ନମସ୍କାର ଫ୍ରମ୍ ସ୍ପେସ୍। ଏଇଟା କୌଣସି ଭାରତୀୟ ସିନେମାର ଡାଇଲଗ ନୁହେଁ, ନା ହିଁ କୌଣସି ଆକ୍ଟର ଆକ୍ଟ୍ରେସଙ୍କର ଡାଇଲଗ, କିନ୍ତୁ ଆଜି ସାମାଜିକ ଗଣମାଧ୍ୟମର ଏକ ଟ୍ରେଣ୍ଡିଂ ଡାଇଲଗ। ଜୟ ଜଗନ୍ନାଥ ସାଙ୍ଗମାନେ। ଏ ଟ୍ରେଣ୍ଡିଂ ଡାଇଲଗରୁ ଆପଣମାନେ ଅନୁମାନ କରିପାରୁଥିବେ ମୁଁ ଆଜି କାହା ବିଷୟରେ କହିବା ପାଇଁ ଯାଉଛି। ସେ ଆଉ କେହି ନୁହନ୍ତି, ଭାରତର ୟୁପିରେ ଜନ୍ମ ହୋଇଥିବା ସୁପୁତ୍ର ଶୁଭାଂଶୁ ଶୁକ୍ଳାଙ୍କ ବିଷୟରେ, ଯାହାଙ୍କର ଡାକ ନାମ ସକ୍ସ। ସେ 1985 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜେଏନ୍ୟୁରୁ ପାଠ ପଢ଼ି ସାରିବା ପରେ 1999 ମସିହାର ଯୁଦ୍ଧରୁ ଇନ୍ସପାୟାର ହୋଇ ସୈନ୍ୟବାହିନୀରେ ଜଏନ୍ କରିବା ପାଇଁ ସେ ଏନ୍ଡିଏ ଏକ୍ଜାମ ଦେଇଥିଲେ। ଏନ୍ଡିଏ ଏକ୍ଜାମରେ ମନୋନୀତ ହେବା ପରେ ସେ ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିଥିଲେ। ଇଣ୍ଡିଆନ୍ ଏୟାରଫୋର୍ସରେ ଯେତେବେଳେ ଜଏନ୍ କରିଥିଲେ, ତାପରେ ପରେ ସେ ଇଣ୍ଡିଆନ୍ ଏୟାରଫୋର୍ସ ଏକାଡେମୀରେ ପାଠ ପଢ଼ିଥିଲେ ଏବଂ କ୍ରମାନ୍ୱୟରେ ଆଇଆଇଏସସି ବାଙ୍ଗାଲୋରରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଏମଟେକ୍ କରିଥିଲେ। ଇଣ୍ଡିଆନ୍ ଏୟାରଫୋର୍ସରେ ଥିବା ସମୟରେ ସେ Su-30 MKI, MiG-21, MiG-29, Jaguar ଭଳି ବିମାନକୁ ଉଡ଼ାଣ କରିବାର ଏକ୍ସପିରିଏନ୍ସ ବା ଅଭିଜ୍ଞତା ଥିଲା। ପାଖାପାଖି 2000 ଘଣ୍ଟାର ଉଡ଼ାଣ ସେ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଭରିଥିଲେ। 2019 ମସିହାରେ ଇଣ୍ଡିଆନ୍ ଏୟାରଫୋର୍ସ ଅଧୀନରେ ଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ଏରୋସ୍ପେସ୍ ମେଡିସିନକୁ ଜଏନ୍ କରିଥିଲେ। ସେଇଟା ଗୋଟିଏ ପ୍ରୋଗ୍ରାମ ଥିଲା, ଯାହାକି Indian human space flight programme. ସେ ପ୍ରୋଗ୍ରାମରେ ଜଏନ୍ କରିବା ପରେ 2020 ମସିହାରେ ଆଷ୍ଟ୍ରୋନଟ୍ ହେବା ପାଇଁ ସେ ମନୋନୀତ ହୋଇଥିଲେ ଏବଂ ରଷିଆ ଯାଇଥିଲେ ବେସିକ୍ ଟ୍ରେନିଂ କରିବା ପାଇଁ। କ୍ରମାନ୍ୱୟରେ 2024 ମସିହାରେ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ତାଙ୍କର ନାଁ ଆନାଉନ୍ସ ହେଇଥିଲା for Indian first human space mission. Finally 25 June 2025 ମସିହାରେ ସେ ମହାକାଶକୁ ଉଡ଼ାଣ କରିବା ସହିତ ଭାରତ ପାଇଁ ରଚିଥିଲେ ଏକ ନୂଆ ଇତିହାସ। ମୁଁ ଆଶା କରେ ଆପଣମାନଙ୍କୁ ଏ କାହାଣୀଟି ଅନେକ ଇନ୍ସପାୟାରେସନ ଆଣି ଦେଇଥିବ। ଆମର ଯୁବପିଢ଼ି, ଆମର ନେକ୍ସଟ ଜେନେରେସନ ଏ କାହାଣୀରୁ ଅନୁପ୍ରାଣିତ ହୋଇ ପୁନର୍ବାର ନୂତନ ଇତିହାସ ରଚିବେ। ଧନ୍ୟବାଦ।